ଆମର ପଦାଧିକାରୀ ଅଫିସ ବିଅରର ପାର୍ଟିର ଅଫିସ ବିଅରର ଏବଂ ଜିଲ୍ଲା ସଭାପତି ମାନଙ୍କର କୋର୍ କମିଟି ସହିତ ଆଜି ନିର୍ବାଚନ ଦୃଷ୍ଟିକୋଣରୁ ବିଶେଷ ବୈଠକ ଡକାହେଇଥିଲା। ସେ ବୈଠକ ଚାଲିଛି, ବୈଠକ ଯେହେତୁ ସରିନଥିଲା ଆପଣମାନଙ୍କୁ ସମୟ ଦିଆହେଇଥିଲା, ତେଣୁ ପ୍ରେସ୍ କନଫରେନ୍ସରେ ମୁଁ ମଝିରେ ଉଠିକି ଆସିବାକୁ ପଡ଼ିଲା। ଲମ୍ବା ସମୟ ଧରି ଆମର ଚର୍ଚ୍ଚା ଆଲୋଚନା ଯେଉଁ ବାବଦରେ ହେଇଛି, ସେଥିରେ ଆଜି ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଯେଉଁଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚନ୍ତି ଏବଂ ଆଜି ଚନ୍ଦ୍ରାୟନ ହଉ, G20 ହଉ, ଆଜି ସବୁ ପ୍ରକାର ସମସ୍ୟାର ସମାଧାନ କରିବାରେ ଏବଂ ଯେଉଁ ଯେଉଁ କଥା ଅସମ୍ଭବ କଥା ସମ୍ଭବ କରିବାରେ, ସେ କାଶ୍ମୀରର ସମସ୍ୟା 370 ଉଚ୍ଛେଦ କରିବା, 35A ଉଚ୍ଛେଦ କରିବା ଏବଂ ଆଜି ଆମ ପାଇଁ ଯେଉଁ ଆଜି ରାମ ମନ୍ଦିର ହେବାରେ ଯେଉଁ ଗୋଟେ ସ୍ମୁଥନେସ୍ ଦେଶରେ ଗୋଟେ ସବୁପ୍ରକାର ସମସ୍ତଙ୍କ ବିଷୟରେ ସୁସମ୍ପର୍କ ରଖିକି ଯେଭଳି ଭାବରେ ଏକୁ ସ୍ମୁଥଲି ସବୁ ବିଷୟକୁ କରେଇବା, କରୋନା ଭଳି କଠିନ ପରିସ୍ଥିତିରେ ଓଭରକମ୍ କେନ୍ଦ୍ର ସରକାର କରିପାରିବା, ଏସବୁ ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ତ ଦେବୁ, ନିଶ୍ଚୟ ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଜ୍ଞାପନ କରିବୁ ଯେ ଆଜି ଭାରତବର୍ଷର ଅର୍ଥନୀତିକୁ 5 ନମ୍ବର ଜାଗାରେ ପହଞ୍ଚାଇଛନ୍ତି ଏବଂ ଆଗାମୀ ଦିନରେ ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଇଏ 2047 ଯେଉଁ ବିକଶିତ ଭାରତ ହେବ, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି ଯେ କାହାର ସମସ୍ୟା ଆଦି ଅଛି ସେ ଅବଜେକ୍ସନ୍ କରୁ, ସେ ତା କଥାକୁ ରେଜିଷ୍ଟ୍ରେସନ୍ କରୁ ଏବଂ ଯୁବ ସମାଜ ଭିତରେ ଗୋଟେ ଚେତନା ଜାଗ୍ରତ କରିବା ଏବଂ ସମସ୍ତଙ୍କୁ କଠିନ ପରିଶ୍ରମ କରିବା, ଦେଶକୁ ଗୋଟେ ବିକାଶମୁଖୀ ବିଶ୍ୱଗୁରୁ କରେଇବା, ପରମ ବୈଭବଶାଳୀ କରେଇବା, ଏ ଯେଉଁ ଧ୍ୟେୟରେ ସେ ଚାଲିଛନ୍ତି ସେ ବାର୍ତ୍ତାକୁ ଗାଁ ଗହଳି ପର୍ଯ୍ୟନ୍ତ ଆମେ ସମସ୍ତେ ପହଞ୍ଚେଇବା, ଏଥିପାଇଁ ଆଜି ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟି ଆଜି ଗୋଟେ ସଂକଳ୍ପ ଆମେ ଆଜି ଗୋଟେ ରିଜୋଲ୍ୟୁସନ୍ ପାସ୍ କଲୁ, ସେ ସଂକଳ୍ପ ନେଇକି ସମସ୍ତେ ଗାଁ ଗାଁକୁ ଯିବେ ଏବଂ ଘର ଘର ଯିବେ, ଗାଁ ଗାଁକୁ ଯିବେ ଏବଂ ସେଥିରେ ଆମେ ସବୁ କାର୍ଯ୍ୟକ୍ରମକୁ ଯେଭଳି ଆଜି ଗରିବ କଲ୍ୟାଣ ଯୋଜନାରେ, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପୁଣି 5 ବର୍ଷ ଚାଉଳ January 1 ଦେବାର ବ୍ୟବସ୍ଥା ମୋଦିଜୀ କରିଛନ୍ତି, ଯେ ପୁଣି ଚାଉଳ 28 ମାସ ଦେଇଥିଲେ କରୋନା ସମୟରେ, ପୁଣି ଲୋକଙ୍କର ଯେଉଁମାନେ ବାହାରେ ଥିଲେ ଏବଂ କର୍ମସଂସ୍ଥାନ ପାଇନାହାନ୍ତି, କରୋନାର ସଙ୍କଟ ଏବଂ ଯାଇନି, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିନି, ବହୁତ ଲୋକ କର୍ମସଂସ୍ଥାନ ପାଇନାହାନ୍ତି, ଗାଁରେ ବସିଛନ୍ତି, ସେ କାରଣରୁ ବିଭିନ୍ନ ଦିଗକୁ ଲକ୍ଷ୍ୟ କରି ପୁଣି 5 ବର୍ଷ ପାଇଁ ଲୋକ ନିଜ ଗୋଡ଼ରେ ଛିଡ଼ା ହେବା ପର୍ଯ୍ୟନ୍ତ ଏ 5 ବର୍ଷ ପୁଣି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦେବା, ଏଭଳି ଏକ ନିଷ୍ପତ୍ତି ସେ ନେଇଛନ୍ତି। ଇଏ ଯେଉଁ 3 ମାସ ଭିତରେ ସିଏ ଟଙ୍କା କେବେ ଫେରେଇବେ, 40 ଲକ୍ଷ ଲୋକଙ୍କର କର୍ପସ୍ ଫଣ୍ଡ ଡିକ୍ଲାର କଲେ, ଲୋକଙ୍କୁ ବୋକା ବନେଇଲେ, ଘୋଷଣା କଲେ, ପୁଣି କମିଶନ ନିଯୁକ୍ତି କଲେ, କମିଶନ କୁଆଡ଼େ ଗଲା, କର୍ପସ୍ ଫଣ୍ଡ କୁଆଡ଼େ ଗଲା, ଆଜି ପର୍ଯ୍ୟନ୍ତ ଅର୍ଡ଼ିନାନ୍ସଟେ କରିପାରିଲେନି, ଅର୍ଡ଼ିନାନ୍ସ କରି ସରକାର ହାତରେ କ୍ଷମତା ଅଛି, ଲୋକଙ୍କ ପଇସା ଫେରେଇବା ଦାୟିତ୍ୱ ସରକାର, କାରଣ ସରକାର ତାଙ୍କୁ ରେଜିଷ୍ଟ୍ରେସନ୍ ଦେଇଥିଲେ, ତାଙ୍କୁ ଯେଉଁ ବ୍ୟବସ୍ଥା କରିଥିଲେ ତା ଦେହରେ ସରକାରଙ୍କର ଆଇନଗତ ତ୍ରୁଟି ଥିଲା, ସରକାର ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଅଛନ୍ତି, ସରକାରର ଦାୟିତ୍ୱ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବରେ ରହୁ, ଯେଭଳି ଭାବରେ ରାୟଗଡ଼ାରେ ଯେଉଁ ପୋଡ଼ିକି ମାରିଦେଲେ ନୃଶଂସ ଭାବରେ, ତାର ସରକାର ଉତ୍ତର ଦେବା ଉଚିତ ଏବଂ CBI କି କେସ୍କୁ ହସ୍ତାନ୍ତର କରିବେ କି ନାହିଁ ତା ଉତ୍ତର ଦେବା ଉଚିତ, ବନ୍ଦ ପାଳନ ହେଇସାରିଲାଣି ରାୟଗଡ଼ାରେ, ଖଣି ଖାଦାନର ଟଙ୍କାର କ'ଣ ସେ ଭାଲ୍ୟୁ ଆଡ଼ିସନ୍ କଲେ, ସେ ବହୁତ କମ୍ପାନୀକି ଡାକିଲେ, ବହୁତ କଥା କଲେ, କେତେ ଭାଲ୍ୟୁ ଆଡ଼ିସନ୍ କଲେ, ତା ଉତ୍ତର ଦେବାକୁ ପଡ଼ିବ ସରକାରଙ୍କୁ ଏକ, ଏବଂ କୃଷିଭିତ୍ତିକ ଶିଳ୍ପ କେତେ କଲେ, ପର୍ଯ୍ୟଟନ ଶିଳ୍ପ ପାଇଁ କ'ଣ କ'ଣ କାର୍ଯ୍ୟ କଲେ ଯେଉଁଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ଆଜି ଏ ବାବଦରେ ହିସାବ ଦେବାକୁ ପଡ଼ିବ, 1.5 କୋଟି ଲୋକ ଦାଦନ ଖଟିବାକୁ କାହିଁ ଯିବେ ଓଡ଼ିଆ ଯୁବକ, ତାର ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ, 1.5 କୋଟି ଯୁବକ ଗାଁ ଶୂନ୍ୟ ହେଇଗଲାଣି, ଯୁବକ 5-10 ଜଣ ଖୋଜିଲେ ଗାଁରେ ମିଳୁନାହାନ୍ତି, ଏହା ଉତ୍ତର ସରକାରଙ୍କୁ ଦେବାକୁ ପଡ଼ିବ।